ନାଇଁ ବଡ ସାର କଣ କହିଲେ ନାଇଁ କଣ କେତେ କଣ ଇଏ କରିବା ସେ କେତେ କହୁଥିଲେ କଣ 10 10,000 ହଁ ଆଜ୍ଞା ଆମେ ଗରିବ ଲୋକ କଣ ଗୋଟେ ଜାଣିନାହାନ୍ତି ଭଲ ମନ୍ଦ ସବୁଦିନ ଯେମିତି ଯାହା କରିବା କଥା ନା 10,000 ଲେଖେ ହେଲା ଦେଲା ସିଏ ଆଜ୍ଞା କଣ ମରିଯିବା କଥା ମୁଁ ସେଇ ସବୁ ତ 5 ଚୁପେଇଲି ଆଉ ହଉ ହଉ ହଁ ଗଲେ ଆଜ୍ଞା କଥାବାର୍ତ୍ତା ଚର୍ଚ୍ଚାରେ ନରସିଂହପୁର ପୋଲିସର କଳାକାରନାମା ପୋଲିସ ପ୍ରୋତ୍ସାହନରେ ଚାଲିଛି ଗଞ୍ଜେଇ କାରବାର ବେପାରୀ ପୋଲିସ ଡିଲ୍ର ଅଡିଓ ଅର୍ଗସ ହାତରେ ହାବିଲଦାର ଠୁ ଆଇଆଇସି ସମସ୍ତଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଟ୍ରକ୍ ଡ୍ରାଇଭରଙ୍କୁ ବ୍ଲାକମେଲ୍ କରି ବନାଉଛନ୍ତି ମୋହରା କନ୍ଧମାଳରୁ ଅନୁଗୁଳ ଯାଏ ଲମ୍ବିଛି ରାକେଟର ଚେର ନାଇଁ ଆଉ ଏମିତି କେମିତି ତାହେଲେ କରିବା କାହାକୁ ନେଇକି କ'ଣ କରିବା ମୋ କହିବା କଥା ସିଧା ସିଏ ଭେଟିଲେ ବଡ଼ ସାର୍ଙ୍କ ସାଥିରେ କଥା ହେଲେ କ'ଣ ଆମ ଆମ ଚିନ୍ତା ଗଲା ଆମେ ସିଧା ଏତିକି ପଇସା ହେଇଗଲୁ ଏମିତି ହେଲେ ଆସନା କି କରନ ମୁଁ ସେଇଟା କରିପାରିବିନି କି ହେଇପାରିବି ହେଇପାରିବନି ସେ ବିଲକୁଲ ମୋତେ ବିଗିଡ଼ିବ ମୋତେ କହିବ ତୁମେ ଆଣିକି ତାକୁ ମୋ ପାଖକୁ ଆସିବ ଯେଉଁଟା ତୁମେ ଲେଖିକି ଦେବ ତ ସେଇଟା ମୁଁ ଜାଣୁଛି ଆଜ୍ଞା ହେଲା ଆପଣ ତାହେଲେ ଲେଖିକି ଦେବେ ଆଉ ସାର୍ ଜାଣିବା କିନ୍ତୁ ଜାଣିବେ ବଡ଼ ସାର୍ କିନ୍ତୁ ଜାଣିବା ହିସାବଟା ଯିବ ହିସାବଟା ଯେଉଁ ଯିବ ମାସକୁ ମାସ ଆଜ୍ଞା ତମ ନା ଆମ କହ ଆଜ୍ଞା ବୁଝିଲ କି ଆଜ୍ଞା ଏତିକି ଆଜ୍ଞା ଏଇଟା ଜାଣିବ ଏଇଟା କିଏ ସିଏ ଏଇଟା କିଏ ସିଏ ହେଲା କି ଆଜ୍ଞା ସବୁ ଯିବ ନା ଆଉ କ'ଣ ତମ ବଡ଼ ସାର୍ଙ୍କ ପାଖକୁ ହିସାବ ପତ୍ର ସବୁ ଟୋଟାଲ ସେ ନେବ ହିସାବ ହଁ ମାସ ଶେଷକୁ ହିସାବ କଡ଼ା ଘଣ୍ଟା ନେବ ଆଜ୍ଞା ଏମିତି ତାହେଲେ ଚାଲି ହେମି ହଁ ସିଏ ମୋ ସାଥିରେ ଯିଏ ଗୋଟେ ପାଖରେ ଯିଏ ରହୁଛି ସେ କହୁଛି ଶୁଣେ ଆମେ ହକ ପଇସା ଦେବା ହାଡ଼ି ହାତରେ ଭାତ ଖାଇବାନି ସାର୍ଙ୍କୁ ସିଏ ସିଧା ଚିହ୍ନି ପଡ଼ିଲା ପରେ ଆମେ ସିଧା ତ ମାଲଟା ଦେଲେ ସାର୍ଙ୍କୁ ଚିହ୍ନିଲେ ଆମେ ଆଉ ଚିନ୍ତା ନାହିଁ ଆମେ ଯେତେବେଳେ 20 ବଜାରରେ ଆସିକି ଆମେ ଯାଇକି ଥରେ ମାସେ କର ଆଜ୍ଞା ତାପରେ ଜାଣିବ କ'ଣ ଏଇ ଲୋକଟା ଠିକ କହୁଛି ନା ଭୁଲ କହୁଛି ମୁଁ ଭୁଲ କହୁଛି ନା ଠିକ କହୁଛି ଜାଣିବାକୁ ତା ଭିତରେ କହୁଛି ଟିକେ କ'ଣ କରିକି ଆମେ ଟିକେ ସାର୍ଙ୍କୁ ଖାଲି ଚିହ୍ନା ପରିଚୟ କରେଇଦେବ ବୋଲି ତଥାପି ଆପଣ ଚେଷ୍ଟା କରେଇବେ ହେଲା ହଁ ଆପଣ ଚେଷ୍ଟା କରି କହିବେ ଆଜ୍ଞା ମୁଁ ନିଜର ଅନ୍ତରଙ୍ଗ ଲୋକ ଆପଣ ସିଧା କହିବେ କହିବେ ମୁଁ ନିଜର ଲୋକ ଏଇଭଳିଆ କହିବେ ତ ସିଧା କହିବି ମୋ ନିଜର କ'ଣ ଗୋଟେ ବାଘ ଲାଇନ୍ କରି କହି କହିବେ ସେଇଟା ନହେଲେ ଆଉ କିଛି କହିବେନି ଅଭିଯୋଗ ହୋଇଛି ଏ ଅଡିଓରେ ନରସିଂହପୁର ଥାନା ହାବିଲଦାର ନଟବର ମହାନ୍ତି ଓ ଗଞ୍ଜେଇ ବ୍ୟବସାୟୀଙ୍କ ଭିତରେ ଚାଲିଛି ଡିଲ୍ ଯେଉଁଥିରେ ବଡ଼ ସାର୍ ଅର୍ଥାତ୍ ନରସିଂହପୁର ଥାନା ଆଇଆଇସିଙ୍କ ସହ ସିଧା କଥା ହେବାକୁ ଅଡି ବସିଛନ୍ତି ଗଞ୍ଜେଇ ବେପାରୀ କିନ୍ତୁ ହାବିଲଦାର ନଟବର ମହାନ୍ତି ବିଭିନ୍ନ ବାହାନା କରି କଥାକୁ ଏଡ଼ାଉଛନ୍ତି ଆଉ ଆଶ୍ୱାସନା ଦେଉଛନ୍ତି ତୁମର କିଛି ଅସୁବିଧା ହେବନି ଶେଷରେ 5,000 ଟଙ୍କାରେ ଡିଲ୍ ଫାଇନାଲ ହେଉଛି କିନ୍ତୁ ବଡ଼ ସାର୍ଙ୍କ ସାଥିରେ କଥାବାର୍ତ୍ତା କରିକି ଯାହା ଆଗକୁ ଯିବା ଆମେ ଆଗେଇବା ନାଇଁ ବଡ଼ ସାର୍ କଣ କହିଲେ ନାଇଁ କଣ କେତେ କଣ ଇଏ କରିବା ସେ କେତେ କହୁଥିଲେ କଣ 10,000 ହଁ ଆଜ୍ଞା ଆମେ ଗରିବ ଲୋକ ଗୋଟେ ଜାଣିନାହାନ୍ତି ଭଲ ମନ୍ଦ ସବୁଦିନ ଯେମିତି ଯାହା କରିବା କଥା ନା 10,000 ଲେଖେ ହେଲା ଦେଲା ସିଏ ଆଜ୍ଞା କଣ ମରିଯିବା କଥା ମୁଁ ସେଇ ସବୁ ତ 5 ଚୁପେଇଲି ଆଉ ହଁ ହଉ ହଁ ଗଲେ ଆଜ୍ଞା କଥାବାର୍ତ୍ତା ହଉ ରଖୁଛି ଆଜ୍ଞା ନମସ୍କାର ତେବେ ଏ ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ନରସିଂହପୁର ଥାନା ହାବିଲଦାର ନଟବର ମହାନ୍ତି ଆଉ କହିଛନ୍ତି ଅଡିଓ ତାଙ୍କର ନୁହେଁ ନାଇଁ ସେମିତି କିଛି ନାହିଁ ମିଥ୍ୟା ମୋ ନାଁରେ କିଏ ଯଦି ଅଭିଯୋଗ କରିକି ଏଇ ପ୍ରକାର କରିଥିବେ ମୁଁ ତ ସେ ବିଷୟରେ କିଛି ଜାଣିନାହିଁ ଅଭିଯୋଗ ଅନୁଯାୟୀ ନୟାଗଡ଼ରୁ ଅନୁଗୁଳକୁ ବାଲି ନେଇ ଯାଉଥିବା ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ବନାଉଛି ମୋହରା ବାଲି ଓଭରଲୋଡ ପାଇଁ ଗିରଫ ଭୟ ଦେଖାଇ ଗଞ୍ଜେଇ କାରବାର ଲାଗି ବାଧ୍ୟ କରୁଛି ପୋଲିସ ଗିରଫ ଭୟ ସହ କଳା ଟଙ୍କା ରୋଜଗାରର ଲାଳସା ଟ୍ରକ୍ ଡ୍ରାଇଭରଙ୍କୁ ସଜାଉଛି ଗଞ୍ଜେଇ ବେପାରୀ ଗଞ୍ଜେଇ କେଉଁଠୁ ଆସିବ ଓ କେଉଁଠିକି ଯିବ ତାହା ସବୁ ପୋଲିସ ଫିକ୍ସ କରିଥାଏ ନରସିଂହପୁର ପୋଲିସର ପ୍ରୋତ୍ସାହନରେ ଏନେଇ ଏକ ବଡ଼ ରାକେଟ୍ ସକ୍ରିୟ ଥିବା ଅଭିଯୋଗ ହୋଇଛି ଅର୍ଗସ କ୍ୟାମେରା ଆଗରେ ଏହାର ଖୁଲାସା କରିଛନ୍ତି ନରସିଂହପୁର ପୋଲିସର ମୋହରା ବନିଥିବା ଜଣେ ଗଞ୍ଜେଇ ବେପାରୀ ଯେ ସିଏ କହିଲେ ଆଜ୍ଞା ଯେତେବେଳେ ଆମେ ଚାନ୍ଦା ଦେଉଛୁ ସେ କହିଲେ ଆରେ ଏଇଟାରେ କି କ'ଣ ଚାନ୍ଦା ପାଉଛ ତମେ କି ପୋଷାକି ହେବ କ'ଣ ଆମେ କ'ଣ ପାଇବୁ ଆଉ ତମେ ତମକୁ ଗୋଟେ ଆମେ ସୂତ୍ର ବତାଉଛୁ ସେଇ ଅନୁସାରେ ତମେ କର ତମେ 2 ପଇସା ପାଇବ ଆମେ 2 ପଇସା ପାଇବୁ
ଆଜ୍ଞା କିଏ ନିଜେ ନଟବର ମହାନ୍ତି ଯିଏ ଆଜ୍ଞା ହାବିଲଦାର ଅଛନ୍ତି ଯେ ସେ କହିଲୁ ଆଜ୍ଞା କ'ଣ ସୂତ୍ରଟା କହୁନାହାନ୍ତି ନା ତମ ପଟୁ ସେପଟେ ପିଲା ଆଣିକି ଦେଉଛନ୍ତି ଗଞ୍ଜେଇ ଆଉ ଗଞ୍ଜେଇ ତମେ ବ୍ୟବସାୟ କର ଆଉ ଗଞ୍ଜେଇ ଦେଲେ ଏପଟେ ତମେ ଆମେ କେତେ ଜଣକୁ ଅଛନ୍ତି ପାର୍ଟି ସେ ପାର୍ଟିମାନଙ୍କୁ ମାନେ ତମକୁ ଅତରସରା ହରିକା ଏମିତି ଆଜ୍ଞା କେତେ କେତେଟା ଗାଁ ଅଛି ସେ ସବୁ ପିଲାମାନଙ୍କ ମାଧ୍ୟମରେ ସେ ଆଜ୍ଞା ସେ ଜାଣିଛନ୍ତି କେତେ ଜଣ ଗାଁକୁ ଅଛନ୍ତି ସେମାନଙ୍କଠୁ ସେ ମାସକୁ ମାସ ପାଉଛନ୍ତି ଚାନ୍ଦା ଆଜ୍ଞା ପାଇବା ଭିତରେ ସେ ଆମକୁ ସେ ଭିତରେ ସାମିଲ କରିଛନ୍ତି। ପୋଲିସ ପ୍ରୋତ୍ସାହନରେ ଗଞ୍ଜେଇ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଚିଠି ଲେଖି ତଦନ୍ତ ପାଇଁ କରିଛନ୍ତି ଦାବି। ଏବେ ପ୍ରଶ୍ନ ଉଠୁଛି ଏ ଘଟଣାର ତଦନ୍ତ କେବେ ଆରମ୍ଭ ହେବ। ଜିଲ୍ଲା ଅବକାରୀ ବିଭାଗ ଏନେଇ ଚୁପ୍ କାହିଁକି। କଟକ ନରସିଂହପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।